ଦିଲ୍ଲୀ ବିସ୍ଫୋରଣ ଘଟଣା ଏହା କେବଳ ଏକ ଟ୍ରେଲର ଥିଲା, ଆଗକୁ ଅଛି ଅନେକ କିଛି। ଏକ ଆତଙ୍କବାଦୀ ସଂଗଠନ ଜୈସ ଉଲି ହିଦିନ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ବିସ୍ଫୋରଣ ସ୍ଥଳରୁ ପୋଲିସ ଏକ ଚିଠି ଜବତ କରିଛି, ସେଥିରେ ଏକ ବିସ୍ଫୋରଣ ମାତ୍ର ଏକ ଟ୍ରେଲର ଥିଲା ବୋଲି ଉଲ୍ଲେଖ ରହିଛି। ଉକ୍ତ ଚିଠିରେ ଦୁଇ ଜଣ ଇରାନୀୟଙ୍କ ହତ୍ୟା ବାବଦରେ ମଧ୍ୟ ଲେଖାଯିବା ସହ ସୈନ୍ୟ କମାଣ୍ଡର ଜେନେରାଲ କାସିମ ସୁଲେମାନୀ ହତ୍ୟାର ପ୍ରତିଶୋଧ ନେବେ ବୋଲି ଉଲ୍ଲେଖ ରହିଛି। ଇସ୍ରାଏଲ ନିକଟରେ ହୋଇଥିବା ବିସ୍ଫୋରଣକୁ କେନ୍ଦ୍ର ସରକାର ଗମ୍ଭୀରତାର ସହ ନେଇଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହାର ତଦନ୍ତ କରୁଛି। ଇରାନର ପ୍ରଖ୍ୟାତ ବୈଜ୍ଞାନିକ ଆଦର୍ଶଙ୍କୁ ଜୋନଗନ ଦ୍ୱାରା ହତ୍ୟା କରାଯାଇଥିଲା, ଏଥିପାଇଁ ଇସ୍ରାଏଲକୁ ଦାୟୀ କରିଥିଲା ଇରାନ। ସୁତରାଂ ଉକ୍ତ ଚିଠିରେ ଉଲ୍ଲେଖିତ ବିଷୟବସ୍ତୁ ଓ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ସମଗ୍ର ଘଟଣାବଳୀକୁ ଇରାନ ଲିଙ୍କ ସହ ଜଡ଼ିତ ବୋଲି ସୂଚିତ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।